ହଁ, ଗାଁକୁ ଆସିଲେ ମୋତେ ଗଛ ଦେଖିବା ପାଇଁ ବହୁତ ହି ଭଲ ଲାଗେ। ପ୍ରଥମେ ମୁଁ ଦେଖୁଛି ଚନ୍ଦନ ଗଛ, ଯେଉଁଟା ଦେଖନ୍ତୁ ଫୁଲ ଫୁଟି ଆସିଛି। ଏଇଟା ପିମ୍ପିଡ଼ି ଗଛ। ପିମ୍ପିଡ଼ି ତ ଜାଣିଥିବେ ଆପଣମାନେ, ଚାରେ ପଡ଼େ, ଗରମ ମସଲାରେ ପଡ଼େ, ଥଣ୍ଡା କାଶ ସବୁଥିପାଇଁ, ହରମୋନାଲ ଇନବାଲାନ୍ସ ପାଇଁ ବି ଏଇଟା ବହୁତ ଉପକାରୀ ଥାଏ ଆଉ ବହୁତ ହି ବଢ଼ିଆ ଏଇଟାର ଇଏ। ତ ଏ ଗଛ ମୋ ପାଇଁ ବି ପ୍ରଥମ ନୂଆ ଥିଲା। ଭେଣ୍ଡି ଗଛ ତ ଦେଖିଥିବେ ଆପଣମାନେ, ଆଉ କ'ଣ କହିବି। ଏଠି ଆମର କମଳା ଗଛ ବି ଥିଲା। ତ ତାପରେ ଆସିଯିବ ଲେମ୍ବୁ ଗଛ। ଲେମ୍ବୁ ଗଛ ଆମର ଏଇଟା 12 ମାସି ଲେମ୍ବୁ ହୁଏ। ତ ବର୍ଷ ଯାକ, 12 ମାସ ଯାକ ଏଇଟା ଆମର ଲେମ୍ବୁ ଭରିକି ଥାଏ ଗଛରେ, ଯେଉଁଟା ମୁଁ ବହୁତ ନେଇକି ବି ଯାଇ ଆସିଲେ। ଏଇଠି ଆମର ଜୁଆଣି ଦେଖିପାରୁଥିବେ, ଜୁଆଣି ଗଛ। ତ ଜୁଆଣିର ତ ଆପଣମାନେ ଜାଣିଥିବେ, ସେ ଡାଇଜେସନ୍ ପାଇଁ, ପେଟ ପାଇଁ କେତେ ଭଲ। ତ ତାର ପତ୍ର ବି ଜୁଆଣି ଜୁଆଣି ବାସୁଛି, ଯେଉଁଟା ମୋତେ ବିଲକୁଲ ଭଲ ଲାଗେନି। ଆପଣଙ୍କୁ ଯଦି ଭଲ ଲାଗେ, କମେଣ୍ଟ କରିବେ। ତ ମୋତେ ତ ଜୁଆଣି ଭଲ ମାନେ ଏମିତି ଖାଇଦେବା କଥା ଟିକେ ଆଉ ମାନେ ଭଲ ବୋଲି। ଆଉ ଦେଖନ୍ତୁ, ତା ପତ୍ର ବି ସେମିତି ଜୁଆଣି ଜୁଆଣି, ବହୁତ ହି ହାର୍ଡ଼ ସ୍ମେଲ୍। ତାକୁ ପାଣିରେ ବି ତା ମଞ୍ଜିକୁ ରଖୁଛନ୍ତି, ଗ୍ୟାସ୍ ବଗେରା ହେଲେ ପିଉଛନ୍ତି। ତାପରେ ଆସନ୍ତୁ ଦେଖିବା, ଏଠି ଘରେ ଆମର ହଳଦୀ ଗଛ ଲାଗିଛି। ହଳଦୀ ଗଛ, ପଣସ ଗଛ, ପଇଡ଼ ଗଛ। ତ ଗୋଟେ ଗୋଟେ ଗଛକୁ ମୁଁ କ୍ଲିଅର୍ ଦେଖେଇ ପାରୁନି, କାରଣ ଭଲସେ ଦେଖେଇଲେ ନିରିଖିକି ଭିଡ଼ିଓ ଲମ୍ବା ହେଇଯିବ। ତ ସର୍ଟ ସର୍ଟରେ ଦେଖେଇ ଦେଉଛି। ତାପରେ ମେନ୍ ଗଛ ଆମର, ଯେଉଁଟା କାଶ, ମ୍ୟାଲେରିଆ, ଥଣ୍ଡା ସବୁଥିପାଇଁ ବହୁତ ହି ଭଲ, ଗଙ୍ଗଶିଉଳି ଗଛ। ଡେଙ୍ଗୁ ଫେଙ୍ଗୁ ସବୁଥିପାଇଁ ଏହାର ପତ୍ର ଚୋବେଇ ଚୋବେଇ ଖାଇଲେ ଜ୍ୱର ଫର ସବୁ ଭଲ ହେଇଯିବ। ତାର ଫୁଲ ବି ଆସିଯାଇଛି ରାତିରେ, ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଫୁଲ ହେଇଛି।